ତ ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ 2025 ମସିହା ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ ଆସିଥିବା ଷଷ୍ଠ ଶ୍ରେଣୀର ସମସ୍ତ ବିଷୟର କୋଶ୍ଚିନ୍ ଗୁଡ଼ିକ 60ଟିର ପ୍ରାୟ ସଠିକ୍ ଆନ୍ସର ଦେଖିବା। ତ 1 ନମ୍ବର, ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ସର୍ବଦା ସତ୍ୟ? ଏକ ସାମାନ୍ତରିକ ଚିତ୍ର ଆୟତଚିତ୍ର ଅଟେ ଯଦି ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ। ସମସ୍ତ ଚିତ୍ର ବର୍ଗ, ସମସ୍ତ ବର୍ଗଚିତ୍ର ରମ୍ବସ ଅଟେ। ଏଇଟା ସୁଷମ ଚତୁର୍ଭୁଜ ବର୍ଗଚିତ୍ର, ତେଣୁ ଏଇଟା ରାଇଟ୍ ଆନ୍ସର ହେବ। ତାପରେ 3 ନମ୍ବର, ସମସ୍ତ ଆୟତଚିତ୍ର ବର୍ଗଚିତ୍ର ହେବ ଯଦି ସବୁଟାକ ବାହୁ ସମାନ ହେବ, ତାହେଲେ ସମସ୍ତ ଆୟତଚିତ୍ର ବର୍ଗଚିତ୍ର ହେବ। ସମସ୍ତ ଟ୍ରାପିଜିୟମ୍ ସାମାନ୍ତରିକ ଚିତ୍ର ଅଟେ ଯଦି ବିପରୀତ ବାହୁ ସମାନ୍ତର ହେଲେ ତାହେଲେ ଠିକ୍ ହେବ। କିନ୍ତୁ ଏଠି ସବୁଠାରୁ ରାଇଟ୍ ଆନ୍ସର ହେଉଛି ଅପସନ୍ ବି। କୌଣସି ବର୍ଗଚିତ୍ର ଏକ ସମବାହୁ ତ୍ରିଭୁଜର ପରିସୀମା ସମାନ। ବର୍ଗଚିତ୍ର ବାହୁର ଦୈର୍ଘ୍ୟ 9 ସେମି ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ? 12 ସେମି। ରାଇଟ୍ ଆନ୍ସର ହେଉଛି 12, ଅପସନ୍ ସି। 44 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ତାରକୁ ବର୍ଗ ଆକାରରେ ଗଠନ କଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ତ ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 121 ବର୍ଗ ସେମି। ଗୋଟିଏ ବର୍ଗଚିତ୍ରର ବାହୁକୁ 2 ଗୁଣ କଲେ ନୂତନ ବର୍ଗକ୍ଷେତ୍ର କ୍ଷେତ୍ରଫଳ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ଶତକଡ଼ା କେତେ ବୃଦ୍ଧି ହେବ? 400 ଶତକଡ଼ା ବୃଦ୍ଧି ହେବ, ରାଇଟ୍ ଆନ୍ସର। ଦୁଇଟି କୋଣ ପରସ୍ପରକୁ ପରିପୂରକ ଓ ଗୋଟିଏ କୋଣର ପରିମାଣ ଅନ୍ୟ କୋଣର ପରିମାଣର 2 ଗୁଣ ହେଲେ କ୍ଷୁଦ୍ରତର କୋଣର ପରିମାଣ 60 ଡିଗ୍ରୀ ହେବ, ଅପସନ୍ ବି ରାଇଟ୍ ଆନ୍ସର। 6, ନିମ୍ନ ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ସର୍ବଦା ଅସତ୍ୟ ଅଟେ? ଏକ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ, ଏକ ରେଖାର ପ୍ରାନ୍ତ ବିନ୍ଦୁ ନାହିଁ, ଏଇଟା ଭୁଲ ହେବ। ତାପରେ ବି ନମ୍ବର, ରଶ୍ମିର ଠିକ୍ ଏକ ପ୍ରାନ୍ତ ବିନ୍ଦୁ ଅଛି। ଏକ ରେଖାଖଣ୍ଡର ଦୈର୍ଘ୍ୟ ଅସୀମ ଅଟେ। ଏକ ତ୍ରିଭୁଜର 3ଟି ବାହୁ ଅଛି। ତ ଏଇଟାର ଅପସନ୍ ଏ ଠିକ୍ ହେବ। ଗୋଟିଏ ଆୟତଘନର ପାର୍ଶ୍ୱ ସଂଖ୍ୟା ହେଉଛି 6 ଏବଂ ଧାର ସଂଖ୍ୟା ହେଉଛି 12, ତ ଦୁଇଟା ଯାକ ମିଶାଇଲେ 18 ସେମି, 18ଟି ହେବ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6, 7, 8 ଓ 9 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5, 6, 7, 8 ହେବ? ତ ଏଇଟା ଦେଖ ପିଲେ, ଏଥିରେ କ'ଣ ଅଛି? ଏଇଟା 4 ଦ୍ୱାରା ଭାଗ କଲେ ଭାଗଶେଷ 1 ବଳୁଛି, ତେଣୁ ଏଇଟା ଭୁଲ ହେଇଯିବ। ଏଇଟା 3 ଦ୍ୱାରା କଟୁଛି, ଏଇଟା ବି 3 ଦ୍ୱାରା କଟୁଛି, ତେଣୁ ରାଇଟ୍ ଆନ୍ସର ହେଉଛି 2, 5, 1, 9। ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୋଡ଼ିର ଗସାଗୁ 101 ଅନ୍ତର 303 ହେଲେ ସେମାନଙ୍କର ଯୋଗଫଳ କେତେ ହେବ? ଏଇଟା ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 23 23। ନିମ୍ନରେ ଥିବା ଗୁଣନ ପ୍ରକ୍ରିୟାର ଗୁଣଫଳ ନିର୍ଣ୍ଣୟ କର। ତ ଏଇଟା ଯଦି କାଟାକାଟି କରିବ ତାହେଲେ ରାଇଟ୍ ଆନ୍ସର ହେଉଛି 2 0 2 7 ବାଇ 3। ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟାଇ ଲେଖିଲେ ଯାହା ମୂଳ ସଂଖ୍ୟା ଠାରୁ 693 କମ୍ ହେବ, ତେବେ ସଂଖ୍ୟାଟିର ଶତକ, ଦଶକ, ଏକକ ଅଙ୍କର ଅନ୍ତରଫଳ କେତେ ହେବ? ଅପସନ୍ ସି, 7 ରାଇଟ୍ ଆନ୍ସର ହେବ। 12, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ସେହି ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାର ଅନ୍ତର ଫଳର 1/5 ହୁଏ, ତେବେ ସେହି ସଂଖ୍ୟାଟି କେତେ? ଏଇଟା ରାଇଟ୍ ଆନ୍ସର 72 ହେବ। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କକୁ 6 କମାଇ ଦେଲେ ଏବଂ ଏକକ ଅଙ୍କକୁ 6 ବଢ଼ାଇ ଦେଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 1/4 ହୁଏ, ତେବେ ସଂଖ୍ୟାଟି କେତେ ହେବ? 72, ଅପସନ୍ ସି ରାଇଟ୍ ଆନ୍ସର। ଦୁଇ ଜଣ ଲୋକ ଗୋଟିଏ କାମକୁ ଯଥାକ୍ରମେ ଏ ଓ ବି ଦିନରେ କରିପାରନ୍ତି, ତେବେ ସେ ଦୁହେଁ ଏକତ୍ର କାମଟିକୁ କେତେ ଦିନରେ କରିପାରିବେ? ତା ରାଇଟ୍ ଆନ୍ସର ହେଉଛି option C, A B by A plus B. 2 0 2 2 2022ର ଘାତ 2025ର ଏକକ ସ୍ଥାନର ଅଙ୍କଟି କେତେ? ଏଇଟା ରାଇଟ୍ ଆନ୍ସର ହେଉଛି ଅପସନ୍ 2। ଏଇଟା 4 ଦ୍ୱାରା ହରଣ କରିବେ 1 ବଳୁଛି, ତେଣୁ 2ର ଘାତ 1 ହେଲେ 2 ଆକାର ହେବ ଏକ ସ୍ଥାନରେ। 16 ନମ୍ବର, ପରସ୍ପର ମୌଳିକ ସଂଖ୍ୟାର ପ୍ରଥମ ଓ ଦ୍ୱିତୀୟ ଗୁଣଫଳ 6 6 7 ଏବଂ ଦ୍ୱିତୀୟ ତୃତୀୟର ଗୁଣଫଳ 1 0 7 3 ହେଲେ ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି? ତ କପିଲେ ମୁଁ ଏଠି ଗଣିତ କରିଦେଇଛି। 23 ଏକରେ 29 ଗୁଣ ବେଲେ 6 6 7, ଆଉ 29 ଏକରେ 37 ଗୁଣ ବେଲେ 1 0 7 7, ତ ବଡ଼ ସଂଖ୍ୟାଟି ହେଉଛି 37। ଗୋଟିଏ ଚିଡ଼ିଆଖାନାରେ ଗୋଟିଏ ଚିଡ଼ିଆଖାନାରେ ବାଘ, ସିଂହ, ଭାଲୁ ମିଶି 110ରୁ 125 ମଧ୍ୟରେ ଥିଲେ। ସେଥିମଧ୍ୟରୁ 1/4 ବାଘ, 3/5 ଭାଲୁ ଏବଂ ଅବଶିଷ୍ଟ ସିଂହ ଥିଲେ। ତେବେ ବାଘ, ସିଂହ, ଭାଲୁକୁ ସଂଖ୍ୟାରେ ମୋଟ କେତେ ଥିଲେ? ତ ଏଇଟା ଯଦି ରାଇଟ୍ ଆନ୍ସର 120 ପକାଇବ ବୋଇଲେ ବାଘ ଥିଲେ 30ଟି, ଭାଲୁ ଥିଲେ 72ଟି ଆଉ ସିଂହ ଥିଲେ 18ଟି। ଦୁଇଟି କ୍ରମିକ ସଂଖ୍ୟାର ଯୁଗ୍ମ ସଂଖ୍ୟାର ଗୁଣଫଳ 440, ସେମାନଙ୍କ ମଧ୍ୟରୁ ବୃହତ୍ତମ ସଂଖ୍ୟାର ବର୍ଗ। ତ ଦେଖ, ଦୁଇଟି ସଂଖ୍ୟା ହେଉଛି 20 ହେଇକିରି 22 ଗୁଣିବ ବୋଇଲେ 440। ବଡ଼ ସଂଖ୍ୟା ହେଉଛି 22, 22ର ବର୍ଗ ହେଉଛି 484। Option A right answer. ଯଦି ଏ ମିଶାଣ ଏ ବାଇ ବି ମିଶାଣ 1/ସି ଇଜୁଗୁଲ୍ ଟୁ 72/36 ହୁଏ, 79/36 ହୁଏ, ତେବେ ଏ ପ୍ଲସ୍ ବି ପ୍ଲସ୍ ସି ଇଜୁଗୁଲ୍ ଟୁ 14 ହେବ। ଏଠି ଏ ପଡ଼ୁଛି 2, ବି ଇଜୁଗୁଲ୍ ଟୁ 5 ଆଉ ସି ଇଜୁଗୁଲ୍ ଟୁ 2। ତାପରେ 20 number, two X plus four Y plus three Z ଇଜୁଗୁଲ୍ two 36 comma three X plus two Y plus five Z 22 ଓ five X plus four Y two plus to Z ଇଜୁଗୁଲ୍ two 82 ହେଲେ X plus Y plus Z ଇଜୁଗୁଲ୍ two X ଇଜୁଗୁଲ୍ two 14 ଆସେ, ୱାଇ ଇଜୁଗୁଲ୍ ଟୁ 5 ଏବଂ ଜେଡ୍ ଇଜୁଗୁଲ୍ ଟୁ ମାଇନସ୍ 4। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ 15। ଟୁନାର ବର୍ତ୍ତମାନ ବୟସ ତାର ବାପାଙ୍କ ବୟସର 2/15 ଗୁଣ। ଟୁନା ବାପାଙ୍କର ବର୍ତ୍ତମାନ ବୟସ ତାର ଜେଜେଙ୍କର ବୟସର 6/11 ଗୁଣ। ଜେଜେଙ୍କର 5 ବର୍ଷ ପରେ ବୟସ 60 ବର୍ଷ ହେବ, ତେବେ ଟୁନାର 3 ବର୍ଷ ପରେ ବୟସ କେତେ ହେବ? ତ ଏଇଟା ରାଇଟ୍ ଆନ୍ସର ହେଉଛି 7 ବର୍ଷ ରାଇଟ୍ ଆନ୍ସର। ଏକ ଆୟତାକୃତି ପଡ଼ିଆର ପରିସୀମା 180 ମିଟର। ଏହାର ଭିତର ସୀମାକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ 344 ବର୍ଗ ମିଟର ହେବ। ଅପସନ୍ ଦେଖିପାରୁଛ, ଗନ୍ତ ସାଇଡ଼ରେ କରାଯାଇଛି। ଗୋଟିଏ କାମକୁ 21 ଦିନରେ ଓ ବି ସେହି କାମକୁ 28 ଦିନରେ କରିପାରେ, ତେବେ ଏ ଓ ବି ଦୈନିକ କାର୍ଯ୍ୟଦକ୍ଷତା ହେଉଛି 4:3। Option B right answer. ଦତ୍ତ ଚିତ୍ରରେ ଅତି ବେଶୀରେ କେତୋଟି ଆୟତଚିତ୍ର ଚିହ୍ନଟ କରାଯାଇପାରିବ? ତ ଏଇଟା ରାଇଟ୍ ଆନ୍ସର ହେଉଛି 60। 15ଟି କ୍ରମିକ ସଂଖ୍ୟାର ଯୋଗଫଳ 15ର ବର୍ଗ ହେଲେ ସେହି କ୍ରମିକ ସଂଖ୍ୟାମାନଙ୍କ ମଧ୍ୟରେ ସାନ ସଂଖ୍ୟାଟି ହେଉଛି 8। Option C right answer. 7ଟା 48 ମିନିଟରେ ସମୟରେ ଘଣ୍ଟା କଣ୍ଟା 7 ଠାରୁ ଓ ମିନିଟ କଣ୍ଟା ଘର ଆଗରେ ଥିବ। ତ ଏଇଟା ରାଇଟ୍ ଆନ୍ସର ହେଉଛି ଅପସନ୍ ଡି 4। 1 2 3 ଗୁଣନ 1 2 3 4, 1 2 3 1 2 4 ଗୁଣନ 1 2 4 1 2 3 ଫେଡ଼ାଣ 1 2 3 1 2 3 ଇଣ୍ଟୁ 1 2 4 1 2 4 କଲେ କେତେ ଆଇବ? ଏଇଟା ରାଇଟ୍ ଆନ୍ସର ହେଉଛି 100। ଏକ ପାଣିପୂର୍ଣ୍ଣ ବାଲଟିର ଓଜନ 12 କିଗ୍ରା। ସେଥିରୁ ଅଧା ପାଣି ଢାଳିଦେଲେ ଓଜନ କେତେ ହେବ? 6 କିଗ୍ରାରୁ ବେଶୀ ହେବ। ଗୋଟିଏ ଶ୍ରେଣୀରେ 40 ଜଣ ପିଲାଙ୍କର ହାରାହାରି ଉଚ୍ଚତା 155 ସେମି ହେଲେ, କିନ୍ତୁ ଗୋଟିଏ ପିଲାର ଉଚ୍ଚତା 161 ସେମି ଜାଗାରେ 121 ସେମି ଭୁଲରେ ଲେଖା ହୋଇଥିଲା, ତେବେ ସେମାନଙ୍କର ଠିକ୍ ହାରାହାରି ଉଚ୍ଚତା ହେଉଛି 156 ସେମି। ଦତ୍ତ ଚିତ୍ରରେ ପି କ୍ୟୁ ସରଳରେଖା ଉପରିସ୍ଥ ଓ ବିନ୍ଦୁ ଏସ୍ ଓ କ୍ୟୁ 54 ଓ Q R P S P ଓ ଏସ୍ ର ସମଦ୍ୱିଖଣ୍ଡ କରେ, ତେବେ ଏଙ୍ଗେଲ ପି ଓ ଆର୍ ର ପରିମାଣ କେତେ ହେବ? ତ 54 ତାହେଲେ କ'ଣ ହେବ? ଅପସନ୍ ସି 63 ଡିଗ୍ରୀ ରାଇଟ୍ ଆନ୍ସର ହେବ। 6 ଜଣ ପୁରୁଷ କିମ୍ବା 12 ଜଣ ମହିଳା ଏକ କାର୍ଯ୍ୟକୁ 15 ଦିନରେ ଶେଷ କରନ୍ତି, ତେବେ 2 ଜଣ ପୁରୁଷ 5 ଜଣ ମହିଳା ମିଶି ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ରାଇଟ୍ ଆନ୍ସର ହେଉଛି ଅପସନ୍ ସି 20। ସରଳ କରି କେତେ ହେବ? ଯଦି ଏଇ ଗଣିତଟାକୁ ସମାଧାନ କରିବେ, ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି 4/15। ଦୁଇଟି ସଂଖ୍ୟାର ଅନୁପାତ 7:11, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 203 ହେଲେ ଅନ୍ୟ ସଂଖ୍ୟା ଦୁଇଟିର ଲସାଗୁ କେତେ ହେବ? 2 2 3 3। Option A right answer. ତାପରେ 2 3 7 4କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ବିୟୋଗ କଲେ ବିୟୋଗଫଳ 3 5 3 7 9 ଦ୍ୱାରା ବିଭାଜ୍ୟ ହେବ? ତ ଏଇଟା ରାଇଟ୍ ଆନ୍ସର ହେଉଛି ଅପସନ୍ ବି 43 ରାଇଟ୍ ଆନ୍ସର ହେବ। ଗୋଟିଏ ତ୍ରିଭୁଜର କୋଣ ଗୁଡ଼ିକର ଅନୁପାତ 2:3:7 ହେଲେ ତ୍ରିଭୁଜର ବୃହତ୍ତମ କୋଣର ପରିମାଣ କେତେ ହେବ? ତ 105 ହେବ right answer. Two X by 3 ଇଜୁଗୁଲ୍ two three Y by 5 ଇଜୁଗୁଲ୍ two five Z by 11 ହୁଏ, ତେବେ ଏକ୍ସ ୱାଇ ଜେଡ୍ କେତେ ହେବ? ଏକ୍ସ ୱାଇ ଜେଡ୍ର ପରିମାଣ 45:50:66 ହେବ। ଏକ ପଡ଼ିଆରେ କିଛି ଗାଈ ଚରୁଥିଲେ ଓ କିଛି ବଗ ବସିଥିଲେ। ସେମାନଙ୍କର ମୁଣ୍ଡ ଗଣିବାରୁ 30 ହେଲା ଏବଂ ଗଡ଼ଗଣିଆରୁ 102 ହେଲେ, ତେବେ ପଡ଼ିଆରେ କେତୋଟି ଗାଈ ଚରୁଥିଲେ? ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 21। 36 ପୃଷ୍ଠା ବିଶିଷ୍ଟ ଏକ ଖବରକାଗଜର କେଉଁ ଫର୍ଦ୍ଦରେ ପ୍ରଥମ ପୃଷ୍ଠା ଥିଲା, ସେହି ଫର୍ଦ୍ଦର ସେହି ପାର୍ଶ୍ୱରେ 36ତମ ପୃଷ୍ଠା ଥିଲା। ତେବେ ସେହି ଫର୍ଦ୍ଦରେ ପଞ୍ଚମ ପୃଷ୍ଠାରେ ସେହି ଫର୍ଦ୍ଦର ସେହି ପାର୍ଶ୍ୱରେ କେଉଁ ପୃଷ୍ଠା ରହିବ? 32 ହେଉଛି ଏହାର ରାଇଟ୍ ଆନ୍ସର୍, ଅପସନ୍ ଡି। ଏକ କୋଣର ପରିପୂରକ କୋଣର ଏକ ଷଷ୍ଠାଂଶ ସେହି କୋଣର ଅନୁପୂରକ କୋଣ ସହ ସମାନ, ତେବେ ସେହି କୋଣର ପରିମାଣ କେତେ ହେବ? ଏଟାର ଅପସନ୍ ଡି ରାଇଟ୍ ଆନ୍ସର୍। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟିର ଚାରି ଗୁଣ ଓ ତାର ଅଙ୍କ ଦ୍ୱୟର ଗୁଣଫଳର ତିନି ଗୁଣ ସହ ସମାନ ହେଲେ ସେହି ସଂଖ୍ୟାଟି କେତେ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 24। 12ଟା 20 ମିନିଟ୍ ସମୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମଧ୍ୟରେ ଅନ୍ତର୍ଗତ କୋଣର ପରିମାଣ ହେଉଛି 70 ଡିଗ୍ରୀ। କିନ୍ତୁ ଅପସନ୍ରେ 70 ଡିଗ୍ରୀ ନଥିବା ଯୋଗୁଁ ଏଇଟା ଗୋଟେ ଗ୍ରେସ୍ ମାର୍କ। ଗୋଟିଏ ସଂଖ୍ୟାର ଦୁଇ ପଞ୍ଚମାଂଶ 200 ହେଲେ ସେହି ସଂଖ୍ୟାର 75% କେତେ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, 375। ହରି, ଗୋପାଳ, ଗୋବିନ୍ଦ ବର୍ତ୍ତମାନ ବୟସ ମିଶି 42 ବର୍ଷ। 2 ବର୍ଷ ପୂର୍ବରୁ ସେମାନଙ୍କର ବୟସର ଅନୁପାତ 2, 3, 4 ଥିଲେ। ତେବେ ଗୋବିନ୍ଦର ବୟସ ବର୍ତ୍ତମାନ ବୟସ ଠାରୁ 5 ବର୍ଷ ପରେ କେତେ ହେବ? ତ ଏଇଟାର ଅପସନ୍ 23 ହେବା କଥା, କିନ୍ତୁ 23 ନଥିବା ଯୋଗୁଁ ଅପସନ୍ 21 ରାଇଟ୍ ଆନ୍ସର୍ ହେବ। ଗୋଟିଏ ଆୟତଚିତ୍ର ଦୈର୍ଘ୍ୟ ଏ ମିଟର ଏବଂ ପ୍ରସ୍ଥ ଏକ ଚତୁର୍ଥାଂଶ ହେଲେ ଏହାର ପରିସୀମା 5a by 2, right answer ହେବ ଅପସନ୍ ଡି। ଏ ବି ସି ତ୍ରିଭୁଜର ବି ପି ଆଉ ସି ପି ଯଥାକ୍ରମେ ଏଙ୍ଗେଲ ଏ ବି ସି, ଏ ସି ବି କୁ ସମଦ୍ୱିଖଣ୍ଡ କରି ପି ବିନ୍ଦୁରେ ମିଳିତ ହୁଅନ୍ତି। ଏମ୍ ଏଙ୍ଗେଲ ଏ 110 ଡିଗ୍ରୀ ହେବ ବେଲେ M angle B P C is equal to କେତେ ହେବ? ତ 145 ଡିଗ୍ରୀ ରାଇଟ୍ ଆନ୍ସର୍ ହେବ। ଏ ବି ସି ତ୍ରିଭୁଜର ବାହୁ ଗୁଡ଼ିକ ବର୍ଦ୍ଧିତ କରାଯାଇ ତିନୋଟି ତ୍ରିଭୁଜ ଅଙ୍କନ କରାଯାଇଛି। ତେବେ M angle P Q R S T ଆଉ ଭି ମିଶିଲେ 360 ଡିଗ୍ରୀ ହେବ। ଅପସନ୍ ସି ରାଇଟ୍ ଆନ୍ସର୍। ଦୁଇଟି ବର୍ଗକ୍ଷେତ୍ର କ୍ଷେତ୍ରଫଳର ଅନୁପାତ 9:75 ହେଲେ ସେମାନଙ୍କର ପରିସୀମାର ଅନୁପାତ 3:5 ହେବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 852, 614, 376କୁ ଭାଗ କଲେ ଭାଗଶେଷ ସର୍ବଦା 2 ରହିବ? ତ ଏଟାର ଅପସନ୍ ହେଉଛି ସି ରାଇଟ୍ ଆନ୍ସର୍, 34 ରାଇଟ୍ ଆନ୍ସର୍। ଏମ୍ର 10% ସହିତ ଏନ୍ର 20% ସମାନ ହେଲେ ଏମ୍ is two ଏନ୍ର ପରିମାଣ କେତେ ହେବ? 2:1 ରାଇଟ୍ ଆନ୍ସର୍। ଖାରବେଳ ପ୍ରତି ସନ୍ଧ୍ୟା ଦିନ 5 ଘଟିକାରେ ଛୁଟି ପାଆନ୍ତି। ଠିକ୍ ସେହି ସମୟରେ ତାଙ୍କ ଗାଡ଼ି ଡ୍ରାଇଭର ଗାଡ଼ି ନେଇ ପହଞ୍ଚେ ଏବଂ ବାବୁଙ୍କୁ ବସାଇ ଘରକୁ ଫେରେ। ପ୍ରତିଦିନ ଦିନ ଅପରାହ୍ନ 4ଟା ବେଳେ ଅଫିସ ଛୁଟି ହେଲା, କିନ୍ତୁ ସେ ଗାଡ଼ି ଆସି ନଥିବାରୁ ବାବୁ ଚାଲି ଚାଲି ଘରକୁ ଆସିବା ବାଟରେ ଗାଡ଼ିଟି ଦେଖି ଗାଡ଼ିରେ ବସି ଘରକୁ ଫେରିଲେ। ଫଳରେ ସେ 20 ମିନିଟ୍ 16 ଘରେ ପହଞ୍ଚିଲେ। ତେବେ ବାବୁ କେତେ ମିନିଟ୍ ଚାଲିଥିଲେ? ତ ରାଇଟ୍ ଆନ୍ସର୍ ହେବ 50 ମିନିଟ୍। ଆମ ଦେଶର 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା। ଯଦି ଆଜି 2026 ମସିହା ମାର୍ଚ୍ଚ 25 ତାରିଖ ହୁଏ, ତେବେ ଆଜିକୁ କେତେ ବର୍ଷ କେତେ ଦିନ ହେଲା ଆମ ଦେଶ ସ୍ୱାଧୀନ ହେଇକି? ତ ଏଇଟା ରାଇଟ୍ ଆନ୍ସର୍ ହେବ 78 ବର୍ଷ 7 ମାସ 10 ଦିନ। କିନ୍ତୁ ଏଠି ଅପସନ୍ରେ ନଥିବା ଯୋଗୁଁ ଏଇଟା ଗ୍ରେସ୍ ବି ମିଳିଯାଇପାରେ। ରାଧାନାଥ ଉଚ୍ଚ ବିଦ୍ୟାଳୟରେ ପିଲାମାନେ ଗଣିତ ପ୍ରୟୋଗ ପ୍ରତିଷ୍ଠାନ ପରିଦର୍ଶନ କରିବାକୁ ବସ୍ ଆଣିଲେ। ସ୍କୁଲ ଆଣିଥିବା ବସ୍ ମଧ୍ୟରେ ପ୍ରତ୍ୟେକ ବସ୍ରେ 35 ଜଣ ବସିଲେ। 15 ଜଣ ପିଲାଙ୍କୁ ବସିବାକୁ ସ୍ଥାନ ମିଳେ ନାହିଁ। ଯଦି ପ୍ରତ୍ୟେକ ବସ୍ ଆଉ ପାଞ୍ଚ ଜଣ ଅଧିକ ପିଲା ଆଣିବେ, ତେବେ ଗୋଟିଏ ବସ୍ ବଳି ପଡ଼ିବ। ତେବେ କେତେ ପିଲା ପରିଦର୍ଶନ ଆସିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି 400। ଜଣେ ବାଳିକା ତାର ବୟସ କେତେ ପଚାରିବାରୁ ସେ ଉତ୍ତର ଦେଲା, 8 ବର୍ଷ ପୂର୍ବରୁ ମୋର ବୟସ ଯେତେ ଥିଲା ତାର 12 ଗୁଣ, 8 ବର୍ଷ ପରେ ମୋର ବୟସ ଯେତେ ହେବ ତାର ଚାରି ଗୁଣ। ତେବେ ବାଳିକାଟାର ବୟସ ହେଉଛି କେତେ ପିଲେ? 16 ବର୍ଷ ରାଇଟ୍ ଆନ୍ସର୍ ହେବ। ଗୋଟିଏ ବର୍ଗ ସଂଖ୍ୟାର ଅଧାର 12 ଗୁଣ କଲେ ଗୁଣଫଳ ସଂଖ୍ୟାଟିର ଘନ ହୁଏ। ତେବେ ସଂଖ୍ୟାଟି ରାଇଟ୍ ଆନ୍ସର୍ ଅପସନ୍ 6 ହେବ। ଏକ ଛାତ୍ରାବାସରେ 35 ଜଣ ଛାତ୍ର ଥିଲେ। ଆଉ ସାତ ଜଣ ଯୋଗ ଦେବାରୁ ଦୈନିକ 140 ଟଙ୍କା ବଢ଼ିଗଲା। କିନ୍ତୁ ପିଲାମାନଙ୍କର ଦୈନିକ ହାରାହାରି ଖର୍ଚ୍ଚ 3 ଟଙ୍କା କମିଗଲା। ତେବେ ପୂର୍ବରୁ ଦୈନିକ ହାରାହାରି ଖର୍ଚ୍ଚ କେତେ ଟଙ୍କା ଥିଲା? ରାଇଟ୍ ଆନ୍ସର୍ ଅଛି 38 ଟଙ୍କା। ଏ ବି ସି ଏକ ସମଦ୍ବିଭୁଜ। ଏହାର ପ୍ରତ୍ୟେକ ବାହୁକୁ ସମାନ ତିନି ଭାଗ କରାଯାଇଛି। ରେଖାଖଣ୍ଡମାନଙ୍କୁ ସଂଯୋଗ କରୁଛି। ଏହି ଚିତ୍ରରେ ସର୍ବାଧିକ କେତୋଟି ସାମାନ୍ତରିକ ଚିତ୍ର ଚିହ୍ନଟ କରାଯାଇଛି? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 15। 149କୁ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗ ଶେଷ 5 ରହିବ? ତ ଏଇଟା ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଦତ୍ତ ଏ ବି ସି ଡି ଆୟତ ଚିତ୍ରରେ ଯହିଁରେ ଏ ବି 10 ସେମି, ବି ସି 16 ସେମି, ଇ ଓ ଏଫ୍ ଯଥାକ୍ରମେ ଏ ଡି ଓ ସି ଡିର ମଧ୍ୟବିନ୍ଦୁ, ତେବେ ଚିତ୍ରିତ ଅଞ୍ଚଳର କ୍ଷେତ୍ରଫଳ କେତେ ହେବ? ଏଇଟା ରାଇଟ୍ ଆନ୍ସର ହେଉଛି 60 ବର୍ଗ ସେମି। ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷରେ 6 ରଖିବାରୁ ଯେଉଁ ସଂଖ୍ୟାଟି ଉତ୍ପନ୍ନ ହେଲା, ତାହା ମୂଳ ସଂଖ୍ୟା ଅପେକ୍ଷା 1883 ବଡ଼ ହେଲେ ମୂଳ ସଂଖ୍ୟାଟି 203 ହେବ। ଏକ ଭଗ୍ନ ସଂଖ୍ୟାର ଲବ ସହ 9 ଯୋଗ କଲେ ଓ ନୂତନ ସଂଖ୍ୟାଟି 2 ହୁଏ ଏବଂ ମୂଳ ଭଗ୍ନାଂଶର ହରରୁ 2 ବିୟୋଗ କଲେ ନୂତନ ସଂଖ୍ୟାଟି 1 ହୁଏ, ତ ଭଗ୍ନ ସଂଖ୍ୟାଟି କେତେ? 5/7 ରାଇଟ୍ ଆନ୍ସର ହେବ। ତ ପିଲେ, ତମର ଯାହା ମାର୍କ ଆସୁଛି ଅପସନ୍ ଅନୁସାରେ ଆମେ ସେଟ୍ କଲେ, ଯିଏ ଯାହାର ନିଜର ସେଟ୍ ଅନୁସାରେ ଦେଖିବ ଆଉ କାହାର କେତେ ମାର୍କ ହେଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ। ଜୟ ଗୁରୁ, ଜୟ ଜଗନ୍ନାଥ।